ଯେତେବେଳେ ମାଣବସା ସରିଯିବ ସେ ଧାନ ମାଣକୁ କ'ଣ କରିବେ, ଧାନ ମେଣ୍ଟକୁ କ'ଣ କରିବେ ଏବଂ ମାଙ୍କର ଆଭୂଷଣ ଗହଣା ଶାଢ଼ୀ ଏସବୁକୁ କ'ଣ କରିବେ, ମାଙ୍କ ପୂଜାରେ ବ୍ୟବହୃତ ପ୍ରତ୍ୟେକଟି ସାମଗ୍ରୀକୁ କ'ଣ କରିବେ, ମାଣ ପିଢ଼ିରେ କେଉଁ କେଉଁ ସାମଗ୍ରୀ ରହିବ, ସବୁ ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟାର୍ଥ ଷ୍ଟୋରିକୁ। ପବିତ୍ର ମାର୍ଗଶିର ମାସ ମାଣବସା ଗୁରୁବାର ମାଙ୍କୁ ପ୍ରତ୍ୟେକ ପାଳିରେ ପୂଜା କରିବାର ବିଧି ରହିଛି। ମାଙ୍କୁ ଆବାହନ କରି ସମସ୍ତେ ପୂଜା କରିଥାନ୍ତି, ଯାହାକୁ କି ଧାନମାଣିକା ଓଷା ବା ମାଣବସା ଓଷା ବୋଲି କୁହାଯାଏ। ମାର୍ଗଶିର ମାସ ଗୁରୁବାର 4 ପାଳି କିମ୍ବା 5 ପାଳି ପଡ଼ିଥାଏ। ମାଙ୍କ ପୂଜା ବିଧି ବିଧାନର ସହିତ ସମସ୍ତେ ପାଳନ କରି ଶେଷ ପାଳିରେ ମାଙ୍କୁ ଉଦଯାପନ କରିଥାନ୍ତି। ଅନ୍ୟ ଦେବାଦେବୀଙ୍କ ଯେତେବେଳେ ପୂଜା କରାଯାଏ ତାଙ୍କୁ ଆବାହନ କରାଯାଏ, କଳସ ମାଧ୍ୟମରେ କିମ୍ବା ଘଟ ମାଧ୍ୟମରେ ଆବାହନ କରାଯାଇଥାଏ। ତାପରେ ତାଙ୍କୁ ବିସର୍ଜନ ମଧ୍ୟ କରାଯାଇଥାଏ। ହେଲେ ମା ମହାଲକ୍ଷ୍ମୀଙ୍କୁ କେବେ ବି ବିସର୍ଜନ କରାଯାଏ ନାହିଁ, କାରଣ ସମସ୍ତେ ଚାହାନ୍ତି ମା ଲକ୍ଷ୍ମୀ ସେମାନଙ୍କ ଘରେ ସବୁବେଳେ ରହିଥାନ୍ତୁ। କେବଳ ମାଙ୍କର ଉଦଯାପନ କରାଯାଏ। ଯେଉଁ ବ୍ରତ ବା ଓଷା ଆପଣମାନେ କରିଛନ୍ତି ତାହାର ସମାପନ କରାଯାଇଥାଏ। ଅଲାଗି ପାଳିରୁ ଶେଷ ପାଳି ଯାଏଁ 4 ପାଳି କିମ୍ବା 5 ପାଳି ହୋଇଥାଏ। ଯେତେ ପାଳି ପାଳନ କରିଲେ ମଧ୍ୟ ଶେଷ ପାଳିରେ ମାଙ୍କୁ ଉଦଯାପନ କରାଯାଇଥାଏ। ଧାନମାଣିକା ଓଷା ଆରମ୍ଭ ଯେପରି ଆମେମାନେ ଧାନ ମାଣ ବସାଇକି କରିଥାଉ, ଶେଷ ପାଳିରେ ମଧ୍ୟ ଧାନ ମାଣ ଉଠେଇକି ବା ଉଦଯାପନ ଦ୍ୱାରା କରିଥାଉ। ଯେହେତୁ ଧାନ ମାଣ ବସାଇବା ସହ ଆଗେ କଳସ ମଧ୍ୟ ବସାଇଥାଉ, କାରଣ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଆମେ ଶ୍ରୀ ଗଣେଶ ଆଦି ପଞ୍ଚଦେବତାଙ୍କୁ ଆବାହନ କରିଥାଉ। ପୂର୍ଣ୍ଣ କୁମ୍ଭ କଳସ ବସାଇ ଧାନ ମାଣିକା ଓଷା ଆରମ୍ଭ କରାଯାଏ। ଯେଉଁଦିନ ଧାନ ମାଣ ଏବଂ କଳସକୁ ଆମେ ଉଠାଇଥାଉ, ମା ଲକ୍ଷ୍ମୀଙ୍କ ବିଗ୍ରହ ଖଟୁଲିରେ ଉଠାଇଥାଉ। ସେହି ଦିନ ହିଁ ଓଷାର ପରିସମାପ୍ତି ହୋଇଥାଏ। ସମସ୍ତ ସାମଗ୍ରୀ ଯାହା ମାଙ୍କ ପାଖେ ପୂଜା ହୋଇଥାଏ, କେହି କେହି ନ ଜାଣି ସବୁ ପାଣିରେ ଭସାଇ ଦେଇଥାନ୍ତି, କିନ୍ତୁ ଏସବୁ କରିବା ଉଚିତ ନୁହେଁ। ମା ଲକ୍ଷ୍ମୀଙ୍କ ପାଖେ ଲାଗିଥିବା ସମସ୍ତ ସାମଗ୍ରୀକୁ କ'ଣ କରିବା ଆସନ୍ତୁ ଜାଣିବା। ମା ଲକ୍ଷ୍ମୀଙ୍କ ବିସର୍ଜନ ହୁଏ ନାହିଁ। ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଯେହେତୁ ପିତ୍ତଳ ମୂର୍ତ୍ତି ହୋଇଥିବାରୁ ମାଙ୍କୁ ବିସର୍ଜନ କରାଯାଏ ନାହିଁ। ମାଙ୍କ ବସ୍ତ୍ର ଅଳଙ୍କାରକୁ ସାଙ୍ଗେ ସାଙ୍ଗେ କାଢ଼ିବେ ନାହିଁ। ମାଙ୍କୁ 2 ହାତରେ ଅଳ୍ପ ଟିକେ ପ୍ରଥମେ ଉଠାଇ ଦେବେ, କିମ୍ବା ଆପଣ ଯେଉଁଠି ଘର ଠାକୁରଙ୍କୁ ପୂଜା କରୁଛନ୍ତି ସେଇଠିକି ନେଇଯାଇପାରିବେ। ଯେତେବେଳେ ଉଦଯାପନ କରିବେ ମାଙ୍କୁ ଟିକେ 2 ହାତରେ ଉଠାଇ ଦେବେ। ହେଲେ ମାଙ୍କ ଯେଉଁ ସବୁ ଆଭୂଷଣ, ଯେଉଁ ସବୁ ଅଳଙ୍କାର ଯାହା ମାଙ୍କୁ ଦେଇଛନ୍ତି ତାକୁ ସଙ୍ଗେ ସଙ୍ଗେ କାଢ଼ିବେ ନାହିଁ। କେବଳ ମାଙ୍କ ବିଗ୍ରହକୁ କ୍ଷମା ପ୍ରାର୍ଥନା କରି ଅଳ୍ପ ଟିକେ ଉଠାଇ ଦେବେ। ଏବେ ଜାଣିବା ଯେ ମାଙ୍କ ଧାନ ମାଣ ଧାନ ମେଣ୍ଟକୁ କ'ଣ କରିବା। ଯେଉଁପରି ଭାବେ ମାଙ୍କ ବିଗ୍ରହକୁ ଟିକେ ଉଠାଯିବ, ସେହିପରି ଭାବେ ଧାନ ମାଣ ଓ ଧାନ ମେଣ୍ଟିକୁ କ୍ଷମା ପ୍ରାର୍ଥନା କରି ଟିକେ ଉଠାଇ ଦେବେ ଏବଂ କଳସକୁ କ୍ଷମା ପ୍ରାର୍ଥନା କରି ସ୍ଥାନାନ୍ତର କରିନେବେ। ମାଙ୍କ ଧାନ ମାଣରେ ଯେଉଁ ଶୁକ୍ଳ ଧାନ ରହିଥିବ ସେସବୁକୁ ଆଉ ଏକ ଜାଗାକୁ ବାହାର କରିନେବେ। ଧାନ ମେଣ୍ଟାକୁ ମଧ୍ୟ ସେହିପରି ସ୍ଥାନାନ୍ତର କରିନେବେ। ଧାନ ମାଣ ଓ ଧାନ ମେଣ୍ଟାକୁ ଆପଣମାନେ ମାଣ ପିଢ଼ିରେ ରଖିପାରିବେ, କାରଣ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଯେତେ ସବୁ ପୂଜା ସାମଗ୍ରୀ ବ୍ୟବହାର କରାଯାଏ ତାକୁ ମାଣ ହାଣ୍ଡି ବା ମାଣ ପିଢ଼ିରେ ରଖାଯାଏ। ତାକୁ ବର୍ଷ ସାରା ଆପଣମାନେ ରଖିଥିବେ ସେଇ ପିଢ଼ି ଭିତରେ। ଯେତେବେଳେ ଆପଣ ଚାହିଁବେ ତାକୁ କ୍ଷୀରି ଖେଚୁଡ଼ି କରି ନିଜ ଘରର ସଦସ୍ୟମାନଙ୍କ ସହିତ ଖାଇପାରିବେ। ଏହି କ୍ଷୀରି ବା ଖେଚୁଡ଼ି ଘରେ କାହାକୁ ବି, ବାହାର ଲୋକ ଯଦି ଆସୁଛନ୍ତି କେବେ ବି ବାହାର ଲୋକଙ୍କୁ ଦିଆଯାଏ ନାହିଁ। ତା ସହିତ ମାଙ୍କ ସବୁ ଆଭୂଷଣ ଅତି ଆବଶ୍ୟକ ଜିନିଷ ଯାହା ରହିଛି ସେସବୁକୁ ଉଲାଗି କରିବେ। ସେସବୁ ତା ପରଦିନ କରିପାରିବେ। ସେସବୁକୁ ମଧ୍ୟ ଧାନ ପିଢ଼ିରେ ରଖିପାରିବେ। ପୂର୍ଣ୍ଣ କୁମ୍ଭ ବା କଳସରେ ଯାହା ଦେଇଥିବେ ସେସବୁକୁ ହିଁ କେବଳ ବିସର୍ଜନ କରିବେ। ପୂର୍ଣ୍ଣ କୁମ୍ଭରେ ଥିବା ଜଳକୁ ଘର ଚାରିପାଖରେ ଛିଞ୍ଚି ଦେବେ। ନିଜ ଉପରେ ଆଉ ଘରର ପ୍ରତ୍ୟେକ ସଦସ୍ୟଙ୍କ ଉପରେ ବି ଛିଞ୍ଚି ପାରିବେ। ମାଣବସା ଗୁରୁବାର ଦିନ ଯେଉଁ ଉଦଯାପନ କରିବେ, ମାଙ୍କୁ ଯାହା ଆପଣ ଲାଗି କରିଥିବେ, ମାଙ୍କ ଆବଶ୍ୟକ ଜିନିଷକୁ ଆଣି ଧାନ ପିଢ଼ିରେ ରଖିଦେବେ। ବର୍ଷ ସାରା ସେହି ଜିନିଷ ଧାନ ପିଢ଼ିରେ ରହିଥିବ। ଅନ୍ୟ କୌଣସି କାମରେ ସେସବୁକୁ ଲାଗି କରିପାରିବେ ନାହିଁ। ଆଉ କୌଣସି ଦେବାଦେବୀଙ୍କୁ ପୂଜା କରିପାରିବେ ନାହିଁ ସେହି ଜିନିଷରେ। କିଛି ଜିନିଷ ଯାହା ଗୁଆ କଉଡ଼ି ମାଙ୍କ ଖଟୁଲିରେ ଯେ ସବୁ ସଜ ରହିଥିଲା, ପାନିଆ ଦର୍ପଣ କଜଳ, ତାକୁ ମଧ୍ୟ ମାଣ ପିଢ଼ିରେ ରଖିଦେବେ। ପ୍ରତ୍ୟେକ ବର୍ଷ ନୂଆ କିଣିବାର ମଧ୍ୟ କିଛି ଆବଶ୍ୟକତା ନାହିଁ। ମାଙ୍କ ପିଢ଼ିରେ ଯେଉଁ ସବୁ ଜିନିଷ ରହିବ ସେସବୁ ଆଉ କୌଣସି ଦେବାଦେବୀଙ୍କ ପାଖେ ଲାଗିପାରିବ ନାହିଁ।
चलित वर्ष जो मैंने अलगी पाली माण बसैछन्ती सेमाने 4 पाली करिकी डिसेम्बर 12 तारिख रे सारिदेबे। आउ जो मैंने अलगी पाली छाड़िकी प्रथमाष्टमी पर माण बसैछन्ती 3 पाली करिवे एवं गोटे पाली पौष मास प्रथम गुरुवार किंबा माघ मासरे प्रथम गुरुवार रे उद्यापन करिपारिबे। विषय वस्तुटी भल लागिथिले गोटे लाइक करंतु, शेयर करंतु, आउ सब्सक्राइब करबा पई जमर भी भूलंतु नहीं। रहिली नमस्कार।